ଆସିଲା ଖୁସି ଖବର, ଖୁସି ଖବର, ଖୁସି ଖବର, ଖାସ୍ ମା ମାଉସୀମାନଙ୍କ ପାଇଁ। କାରଣ ସୁଭଦ୍ରା ଯୋଜନା ଯେଉଁ ପଇସା ଫାଷ୍ଟ କିସ୍ତି ଆସିଥିଲା 17 ତାରିଖ ଦିନ, ଅଧିକାଂଶ ମା ମାଉସୀ ଆକାଉଣ୍ଟକୁ ଆସିନଥିଲା ପଇସା। ସେମାନେ ବହୁତ ଚିନ୍ତିତ ଥିଲେ। ଏବେ ଆଉ ଚିନ୍ତିତ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଆସନ୍ତା ମାସ 9 ତାରିଖ, ମାନେ ଅକ୍ଟୋବର 9ରେ, ମାନେ ଦୁର୍ଗା ପୂଜା ଉପଲକ୍ଷେ ସେମାନଙ୍କ ଖାତାକୁ ସୁଭଦ୍ରା ଯୋଜନା 5000 ପଇସା ଆସିବ। ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ତାଙ୍କ ଖାତାକୁ ଆସିବ। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଗଣମାଧ୍ୟମରେ, ଆମେ ଟିକେ ଶୁଣିବା। ଦେଖନ୍ତୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବହୁତ ଜଲ୍ଦି ଆମେ ଏ କିସ୍ତିକୁ ଦେବା ପାଇଁ। ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ତେଣୁ ଏଥର ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ପାଖାପାଖି ଯେତେ ଅଧିକ ଏଲିଜିବୁଲ୍ ଥିବେ, ଆମେ 12 ତାରିଖରେ, 12 ତାରିଖ, ସରି, ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ। ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାଉସୀମାନେ ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ପଞ୍ଜୀକରଣ କରିନିଅନ୍ତୁ, କାରଣ ଅକ୍ଟୋବର 5 ଭିତରେ ଯେଉଁ ମା ମାଉସୀମାନେ ପଞ୍ଜୀକରଣ କରିବେ, ସେମାନଙ୍କ ଖାତାକୁ ଆସିବ, 9 ତାରିଖରେ ପଇସା ଆସିଯିବ। ତେଣୁକରି ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ପଞ୍ଜୀକରଣ କରିନିଅନ୍ତୁ। ଆଉ କିଛି ଭାବିବାର ଟାଇମ୍ ନାହିଁ। ଜଲ୍ଦି ଯାଆନ୍ତୁ, ଏବେ ଯାଆନ୍ତୁ, ଯାଇକି ପଞ୍ଜୀକରଣ କରିନିଅନ୍ତୁ। ସୁଭଦ୍ରା ଯୋଜନା ପଇସା 5000 ଟଙ୍କା, ଖାସ୍ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ଖୁସି ଖବର। ଆଉ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଆମର କେନ୍ଦ୍ର ସରକାର ତରଫରୁ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ପଇସା ଆଉ ସୁଭଦ୍ରା ଯୋଜନା ପାଇଁ ଯେଉଁ ଫାଷ୍ଟ କିସ୍ତି ତ ଯାଇଛି, ସେ କଥା ଛାଡ଼ନ୍ତୁ, ଆଉ ସେକେଣ୍ଡ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ପାଇଯିବେ।